ମୟୂରଭଞ୍ଜ ଜିଲ୍ଲାର ଏକ ଛୋଟ ଗାଁ କଦମ୍ବପୁରରେ ଥିଲା ଏକ ପୁରୁଣା ବଡ଼ ଘର। ସେହି ଘରରେ ରହୁଥିଲେ କମଳା ଦେବୀ, ତାଙ୍କର ଦୁଇ ପୁଅ ରଘୁନାଥ ଓ ଦେବେନ୍ଦ୍ର, ଦୁଇ ବୋହୂ ଏବଂ ନାତି ନାତୁଣୀମାନେ। ଘରଟି ଏକ ସମୟରେ ହସ ଖୁସିରେ ଭରିଥିଲା। କିନ୍ତୁ ଛୋଟ ପୁଅ ଦେବେନ୍ଦ୍ରଙ୍କର ଅକାଳ ମୃତ୍ୟୁ ପରେ ସବୁକିଛି ଯେପରି ବଦଳିଗଲା। କମଳା ଦେବୀ ସବୁବେଳେ ବଡ଼ ପୁଅ ରଘୁନାଥର କଥାକୁ ଠିକ୍ ବୋଲି ଧରୁଥିଲେ। ଛୋଟ ବୋହୂ ମାଧବୀ ଓ ତାଙ୍କ ଝିଅ ମୀରା ଧୀରେ ଧୀରେ ଘରେ ପରଲୋକ ଭଳି ହେଇଯାଉଥିଲେ। ମା, ଏଭଳି ଆଉ କେତେ ଦିନ ଚାଲିବ? ମାଧବୀ ଆଉ ମୀରାର ସମସ୍ତ ଖର୍ଚ୍ଚ ଆମେ କେମିତି ବହନ କରିବୁ? ତୁ ଠିକ୍ କହୁଛୁ ବାପା। ଦେବେନ୍ଦ୍ର ନାହିଁ, ଏବେ ଘରର ସବୁ ଭାର ତୋରି ଉପରେ। କିଛି ଗୋଟେ କରିବାକୁ ପଡ଼ିବ। ମା, ମୁଁ ଭାବୁଛି ଆମ ଘର ପଛରେ ଯେଉଁ ପୁରୁଣା ମାଟି ଘରଟି ଅଛି ସେଠାରେ ସେମାନେ ରହିଥିଲେ ବହୁତ ଭଲ ହୁଅନ୍ତା। ନା କ'ଣ କହୁଛନ୍ତି? ପରଦିନ ସକାଳେ କମଳା ଦେବୀ ମାଧବୀର ରୁମ୍କୁ ଗଲେ। ମୀରା ବହି ଧରି ପାଠ ପଢ଼ୁଥିଲା। ବୋହୂ, ମୁଁ ତତେ ଗୋଟେ କଥା କହିବାକୁ ଆସିଛି। କୁହନ୍ତୁ ମା, କ'ଣ କହିବାକୁ ଆସିଛନ୍ତି? ମୀରା ବଡ଼ ହେଇଗଲାଣି। ଏବେ ତାର ବିବାହ ବିଷୟରେ ତୋର ଭାବିବା ଉଚିତ। କେବେ ଭାବିଛୁ କି ନାହିଁ? ମା, ଆପଣ ଇଏ କ'ଣ କହୁଛନ୍ତି? ମୀରା ଡାକ୍ତର ହେବାକୁ ଚାହେଁ। ଏହା ତାର ବାପାଙ୍କର ମଧ୍ୟ ସ୍ୱପ୍ନ ଥିଲା। ବାହାଘର ପାଇଁ ତାର ବୟସ ବି ତ ହେଇନି। ମାଧବୀ, ଖାଲି ସ୍ୱପ୍ନ ଦେଖିଲେ କିଛି ହୁଏ ନାହିଁ। ସେଥିପାଇଁ ଟଙ୍କା ମଧ୍ୟ ଦରକାର। ଟଙ୍କା ଆସିବ କୋଉଠୁ? ଏହି ସମୟରେ ରଘୁନାଥ ଓ ଶାନ୍ତି ଭିତରକୁ ଆସିଲେ। ସିଧା କଥା ମାଧବୀ, ଏବେ ତୁମେ ଏଇ ଘରରେ ରହିବା ଠିକ୍ ହେବ ନାହିଁ। ଘର ପଛରେ ଥିବା ମାଟି ଘରକୁ ଚାଲିଯାଅ। ମୁଁ ଆଉ ତୁମ ବୋଝ ଉଠାଇ ପାରିବି ନାହିଁ। ମୀରା ଆଖିରେ ଲୁହ ନେଇ ଠିଆ ହେଲା। ବଡ଼ ବାପା, ଏହି ଘରେ ମୋ ବାପାଙ୍କର ମଧ୍ୟ ସେତିକି ଅଧିକାର ଅଛି ଯେତିକି ତୁମର। ଯଦି ମୋ ବାପା ଆଜି ବଞ୍ଚିଥାନ୍ତେ, ତୁମେ କ'ଣ ତାଙ୍କୁ ମଧ୍ୟ ଏମିତି କହିଥାନ୍ତ? ତୁ ଆଉ ଆମକୁ ସେ ଅଧିକାରର ପାଠ ପଢ଼ାନା। ତମେ ଦୁଇଜଣ ଏଠି ନ ରହିଲେ ହେଲା। ମାଧବୀ ଗୋଟେ ଛୋଟ ବ୍ୟାଗ୍ ଧରିଲେ। ମୀରା ନିଜ ପୁସ୍ତକକୁ ଧରି ଘରୁ ବାହାରିଲେ। ଘର ଛାଡ଼ିବା ପୂର୍ବରୁ ସେମାନେ ଥରେ ପଛକୁ ଫେରି ଚାହିଁଲେ। ମା, ଏଇଠି ମୋ ବାପା ମୋତେ ପଢ଼ଉଥିଲେ। ଏଠି ସେ କହୁଥିଲେ ଯେ ମୁଁ ଦିନେ ବହୁତ ବଡ଼ ଲୋକ ହେବି। ଝିଅ, ଘର କେବଳ ଇଟା ଓ ସିମେଣ୍ଟରେ ତିଆରି ହୁଏ ନାହିଁ। ଯେଉଁଠି ନିଜ ଲୋକ ଥାଆନ୍ତି ସେଇଠି ହିଁ ଘର। ଏହାପରେ ଦୁହେଁ ମନ ଦୁଃଖ କରି ସେଠାରୁ ଚାଲିଗଲେ। ଘର ପଛରେ ଥିବା ମାଟି ଘରଟି ଭାଙ୍ଗି ଯାଇଥିଲା। ଛାତରୁ ଆଲୋକ ପଡ଼ୁଥିଲା। ଗୋଟିଏ ପୁରୁଣା ଖଟ ଓ ଭଙ୍ଗା ଚୁଲା ଛଡ଼ା ସେଠାରେ କିଛି ନଥିଲା। ମା, ଆମେ କ'ଣ ଆଜିଠାରୁ ଏଇଠି ରହିବା? ହଁ ମୀରା, ଭଗବାନ ବେଳେବେଳେ ସବୁକିଛି ଛଡ଼େଇ ନେଇଥାନ୍ତି, ଯାହାଦ୍ୱାରା କି ଆମେ ନିଜ ପରିଶ୍ରମରେ ନୂଆ ଜୀବନ ଗଢ଼ିପାରିବା। ମନ ଦୁଃଖ କରନା, ଆମେ ଏହି ଘରକୁ ନୂଆ ପରି ସଜାଡ଼ି ଦେବା। ମୁଁ ପାଠପଢ଼ା କେବେ ବି ଛାଡ଼ିବି ନାହିଁ ମା। ବାପାଙ୍କର ସ୍ୱପ୍ନକୁ ମୁଁ ନିଶ୍ଚୟ ପୂରଣ କରିବି। ତୁମେ ଦେଖିବ। ମୀରା, ମୁଁ ସବୁବେଳେ ତୋ ସହିତ ଅଛି। ଆମକୁ ଘରୁ ବାହାର କରିଦେଇ ପାରନ୍ତି, କିନ୍ତୁ ଆମ ସ୍ୱପ୍ନକୁ କେହି କେବେ ବାହାର କରିପାରିବେ ନାହିଁ। ମନ ଦେଇ ପାଠ ପଢ଼, ଦେଖିବୁ ନିଶ୍ଚୟ ସଫଳ ହେବୁ। ସେହି ରାତିରେ ଭଙ୍ଗା ମାଟି ଘରରେ ଏକ ଛୋଟ ତେଲ ଦୀପ ଜଳୁଥିଲା। ବାହାରେ ପବନ ବହୁଥିଲା, କିନ୍ତୁ ମା ଝିଅଙ୍କ ମନରେ ନୂଆ ଆଶାର ଆଲୋକ ଜଳି ଉଠୁଥିଲା। ପରଦିନ ସକାଳେ ଭଙ୍ଗା ମାଟି ଘର ଆଗରେ ମାଧବୀ ଝାଡ଼ୁ ଦେଉଥିଲା। ମୀରା ପାଖରେ ବସି ବହି ପଢ଼ୁଥିଲା। ସେହି ସମୟରେ ଗାଁର ଦୁଇଜଣ ମହିଳା ସେଠାକୁ ଆସିଲେ। ଆରେ ମାଧବୀ, ତମେ ଏଠାରେ ରହୁଛ? କ'ଣ ହେଲା? କିଛି ଅସୁବିଧା ହୋଇଛି କି? ଏବେ ଏହି ଛୋଟ ଘରଟା ହିଁ ଆମର ଆଶ୍ରୟସ୍ଥଳୀ। ଆମେ ଏଇଠି ରହୁଛୁ। ଗାଁରେ ଆମେ ଅନେକ କଥା ଶୁଣିଛୁ, କିନ୍ତୁ ତୋର ପରିଶ୍ରମ ଓ ସତ୍ୟନିଷ୍ଠାକୁ ସମସ୍ତେ ଜାଣନ୍ତି। ତୁ ଭାଙ୍ଗି ପଡ଼ିବୁ ନାହିଁ। ଆମେ ସମସ୍ତେ ତୋ ସାଥିରେ ଅଛୁ। ମୁଁ ହାରିବି ନାହିଁ। ଯେମିତି ବି ହେଉ ମୁଁ ମୋର ଝିଅର ସ୍ୱପ୍ନକୁ ପୂରା କରିବି।
ମୋ ଝିଅ ଦିନେ ଡାକ୍ତର ନିଶ୍ଚୟ ହେବ। ଗୋଟେ ଦିନ କଲେଜ ଶେଷ ହେବା ପରେ ମୀରା ତାର ସାଙ୍ଗ ସୁମି ସହ ଗୋଟିଏ ଗଛ ତଳେ ବସିଥିଲା। ମୀରା, ତୁ ତୋର ଡାକ୍ତର ହେବାର ସ୍ୱପ୍ନକୁ ଭୁଲି ଯାଇନୁ ତ? ସ୍ୱପ୍ନ ତ ମୋର ଆଜି ବି ମନେ ଅଛି ସୁମି, କିନ୍ତୁ ଘରର ପରିସ୍ଥିତି ଦେଖି ମୋତେ ଭାରି ଡର ଲାଗୁଛି। ଭୟ କରନି ମୀରା, ତୋ ଭଳି ଝିଅ ଯଦି ହାର ମାନିବ ତେବେ ଆଉ କିଏ ସାହସ କରିବ? ସେହି ସନ୍ଧ୍ୟାରେ ମାଧବୀଙ୍କର ପୁରୁଣା ସାଙ୍ଗ ଲକ୍ଷ୍ମୀ ତାଙ୍କୁ ଦେଖା କରିବାକୁ ଆସିଲେ। ମାଧବୀ, ମୁଁ ତୋ ପାଇଁ ଗୋଟେ ଭଲ ଖବର ନେଇକି ଆସିଛି। ଭଲ ଖବର? ମୋ ପାଇଁ? ତେବେ ଜଲ୍ଦି କହ, କ'ଣ ଖବର ଆଣିଛୁ? ଗାଁରେ ନୂଆ ସିଲେଇ କେନ୍ଦ୍ର ଖୋଲିଛି। ସେଠାରେ ମହିଳାମାନଙ୍କୁ କାମ ଦିଆଯାଉଛି। ହେଲେ ତୁ ତ ସିଲେଇ ବହୁତ ଭଲ ଭାବରେ ଜାଣିଛୁ। ତୁ ଯିବାକୁ ଚାହିଁବୁ? ସତରେ? ତାହେଲେ ମୁଁ କାଲିଠାରୁ ଯିବି। ମା, ତୁମେ କାମକୁ ଯାଅ। ଘରର ବାକିତକ କାମ ମୁଁ ସମ୍ଭାଳି ନେବି। ସେଥିପାଇଁ ତୁମେ ଜମା ବି ବ୍ୟସ୍ତ ହେବ ନାହିଁ। ପରଦିନଠାରୁ ମାଧବୀ ସିଲେଇ କେନ୍ଦ୍ରକୁ ଯିବା ଆରମ୍ଭ କଲା। ସକାଳେ ଘର କାମ ସାରି ବାହାରୁଥିଲା। ମୀରା ସ୍କୁଲକୁ ଯାଇ ସନ୍ଧ୍ୟାରେ ଫେରି ମାଙ୍କୁ କାମରେ ସାହାଯ୍ୟ କରୁଥିଲା। କିଛି ଦିନ ପରେ ମାଧବୀ ଘର ଆଗରେ ବସି ସିଲେଇ କରୁଥିଲା। ଠିକ୍ ଏହି ସମୟରେ ଶାନ୍ତି ସେଠାକୁ ଆସିଲା। ଆରେ ବା, ବଡ଼ ଘରର ବୋହୂ ଏବେ ତାହେଲେ ସିଲେଇ କରୁଛି। ନିଜେ ପରିଶ୍ରମ କରି ଚଳିବାରେ ଅସୁବିଧା କ'ଣ? ହଁ ଯେ, ହେଲେ ଏତେ କଷ୍ଟ କ'ଣ ପାଇଁ? ମୋ ଘରକୁ ଆସେ, ବାସନ ମାଜିବୁ, ଝାଡ଼ୁ ଦେବୁ, ମୁଁ ତୋତେ ଟଙ୍କା ଦେବି। ଯେମିତି ବି ହଉ, ତୋର ତ କାମ ଦରକାର ନା। ଧନ୍ୟବାଦ, କିନ୍ତୁ ଆମେ ନିଜ ପରିଶ୍ରମରେ ରୋଜଗାର କରିବୁ, କାହା ଦୟାରେ ନୁହଁ। ବଡ଼ ମା, ଗରିବ ହେବା ଲଜ୍ଜାର କଥା ନୁହେଁ, କିନ୍ତୁ କାହାର ଅସହାୟତାକୁ ନେଇ ହସିବା ଆଦୌ ଠିକ୍ ନୁହଁ। ଆମେ ନିଜେ ନିଜେ ଚଳିପାରିବୁ। ଶାନ୍ତି ରାଗରେ ସେଠାରୁ ଚାଲିଗଲା। ସେହି ରାତିରେ ମାଧବୀ ସିଲେଇ କରୁଥିବା ବେଳେ ପାଖରେ ଅନେକ ଛୋଟ ଛୋଟ କପଡ଼ା ଖଣ୍ଡ ପଡ଼ିଥିଲା। ମୀରା ସେଗୁଡ଼ିକୁ ଦେଖି ହଠାତ୍ ଚିନ୍ତାରେ ପଡ଼ିଗଲା। ମା, ଏହି କପଡ଼ା ଖଣ୍ଡଗୁଡ଼ିକ ଫିଙ୍ଗି ଦେଉଛ କାହିଁକି? ଏଗୁଡ଼ିକ ଆଉ କୌଣସି କାମରେ ଲାଗିବ ନାହିଁ ମୀରା। ନାଇଁ ମା, ଏଇଥିରୁ ଆମେ ସୁନ୍ଦର ବ୍ୟାଗ୍, ଟେବୁଲ ମ୍ୟାଟ୍ ଓ ଛୋଟ ଛୋଟ କାର୍ପେଟ୍ ବନେଇ ପାରିବା। କିନ୍ତୁ ଲୋକ କ'ଣ ସତରେ ଏହିସବୁ କିଣିବେ? ନିଶ୍ଚୟ କିଣିବେ ମା। ହାତରେ ତିଆରି ଜିନିଷର ମୂଲ୍ୟ ସବୁବେଳେ ଅଲଗା ଥାଏ। ତେବେ ଠିକ୍ ଅଛି, କାଲିଠାରୁ ଆମେ ଆମର ନୂଆ କାମ ଆରମ୍ଭ କରିଦେବା, ନା କ'ଣ କହୁଛୁ? ପରଦିନ ସକାଳଠାରୁ ମା ଓ ଝିଅ ପୁରୁଣା କପଡ଼ା ସଂଗ୍ରହ କରିବା ଆରମ୍ଭ କରିଦେଲେ। କିଛି ସମୟ ପରେ ସୁମି ମଧ୍ୟ ସେଠାରେ ଆସି ପହଞ୍ଚିଗଲା। ଆରେ ଆରେ, ଏତେ ସବୁ କପଡ଼ା! ଏଠି କ'ଣ ଚାଲିଛି ମାଉସୀ? ଆମେ ପୁରୁଣା କପଡ଼ାରେ ବ୍ୟାଗ୍ ବନାଇ ବଜାରରେ ବିକ୍ରି କରିବାକୁ ଚାହୁଁଛୁ ସୁମି। ମୁଁ ଭାବୁଛି ଆମେ ସଫଳ ହେବୁ। ଆଚ୍ଛା, ସତରେ? ତାହେଲେ ମୁଁ ମଧ୍ୟ ତୁମମାନଙ୍କ ସହିତ କାମ କରିବି। ତିନି ଜଣ ମିଶି କାମ କରିବାରେ ଲାଗିଲେ। ମାଟି ଘର ଭିତରୁ ସିଲେଇ ମେସିନ୍ର ଶବ୍ଦ ଗୁଞ୍ଜି ଉଠିଲା। ସେମାନଙ୍କ ଜୀବନରେ ପ୍ରଥମ ଥର ପାଇଁ ଆଶାର ନୂଆ ଆଲୋକ ଦେଖାଦେଇଥିଲା। କିନ୍ତୁ ସାମ୍ନାରେ ଆଉ ବହୁତ ବଡ଼ ପରୀକ୍ଷା ଅପେକ୍ଷା କରି ରହିଥିଲା। କିଛି ଦିନର ଅକ୍ଳାନ୍ତ ପରିଶ୍ରମ ପରେ ମାଧବୀ ମୀରା ଓ ସୁମିଙ୍କ ସାମ୍ନାରେ ରଙ୍ଗ ବେରଙ୍ଗର କପଡ଼ାର ବ୍ୟାଗ୍, ଟେବୁଲ ମ୍ୟାଟ୍ ଓ ଛୋଟ କାର୍ପେଟ୍ ସଜି ହୋଇ ରହିଥିଲା। ମା ଦେଖ, ଏହି ନୀଳ ବ୍ୟାଗ୍ଟି କେତେ ସୁନ୍ଦର ହେଇଛି। ହଁ ମୀରା, ତୁ ଠିକ୍ କହୁଛୁ। ତୁମମାନଙ୍କର ହାତର ପରିଶ୍ରମ ଏଥିରେ ସ୍ପଷ୍ଟ ଦେଖାଯାଉଛି। ଚାଲ, ଆଜି ଏଇଗୁଡ଼ିକୁ ବଜାରକୁ ବିକ୍ରି ପାଇଁ ନେଇଯିବା। ମାଉସୀ, ତୁମେ କ'ଣ କହୁଛ?
ତିନି ଜଣ ସକାଳୁ ବଜାରକୁ ବାହାରିଲେ। ସେମାନେ ଗୋଟିଏ ଛୋଟ ଜାଗାରେ ନିଜ ସାମଗ୍ରୀ ସବୁ ସଜାଇଲେ। ଲୋକମାନେ ଆସୁଥିଲେ ଯାଉଥିଲେ, କିନ୍ତୁ କେହି ତାଙ୍କୁ ପଚାରୁନଥିଲେ। ମା, ଆମ ଜିନିଷକୁ ତ କେହି ଦେଖୁ ମଧ୍ୟ ନାହାନ୍ତି, କିଣିବେ ବା କ'ଣ? ଧୈର୍ଯ୍ୟ ଧର ମୀରା, ପରିଶ୍ରମ କେବେ ବ୍ୟର୍ଥରେ ଯାଏନି। ଆଜି ନହେଲେ କାଲି ଲୋକମାନେ ଆମକୁ ନିଶ୍ଚୟ ଚିହ୍ନିବେ। ଠିକ୍ ଏହି ସମୟରେ ରଘୁନାଥ ଓ ଶାନ୍ତି ସେହି ରାସ୍ତାରେ ଆସୁଥିଲେ। ସେମାନେ ମୀରାଙ୍କ ଦୋକାନ ଦେଖି ଅଟକିଗଲେ। ଆରେ ବା, ବଡ଼ ଘରର ବୋହୂ ଏଥର ତାହେଲେ ବଜାରରେ ଦୋକାନ କରୁଛି। ହଁ, ଆଉ କ'ଣ କରିବ? ଏହି ପୁରୁଣା କପଡ଼ାର ବ୍ୟାଗ୍ କିଏ କିଣିବ? ସନ୍ଧ୍ୟା ବେଳକୁ ସବୁ ଘରକୁ ଫେରାଇ ନେଇଯିବ। ବଡ଼ ବାପା, ଏଗୁଡ଼ିକ ଖାଲି ପୁରୁଣା କପଡ଼ା ନୁହଁ, ଏଗୁଡ଼ିକ ହେଉଛି ଆମ ପରିଶ୍ରମର ଫଳ। ଆମେ ଦିନ ରାତି ପରିଶ୍ରମ କରିଛୁ। ଯା ଯା, ଖାଲି ପରିଶ୍ରମ କଲେ ସବୁ କିଛି ହୁଏ ନାହିଁ। ବ୍ୟବସାୟ କରିବା କିଛି ସହଜ କାମ ନୁହଁ। ଆମେ କେବଳ ସଚ୍ଚୋଟ ପରିଶ୍ରମ କରିଛୁ, ବାକି ସବୁ ଭଗବାନଙ୍କର ଇଚ୍ଛା। ରଘୁନାଥ ଓ ଶାନ୍ତି ଦୁହେଁ ସେଠାରୁ ହସି ହସି ଚାଲିଗଲେ। ଏହି ବ୍ୟାଗ୍ ଗୁଡ଼ିକ କିଏ ବନେଇଛି? ଆମେ ତିନି ଜଣ ମିଶି ନିଜ ହାତରେ ବନେଇଛୁ। ସତରେ ଅଦ୍ଭୁତ! ଏତେ ସୁନ୍ଦର ଡିଜାଇନ୍ ମୁଁ କେଉଁଠି ଦେଖିନଥିଲି। ମୀରାର ଆଖିରେ ଆଶାର ଆଲୋକ ଝଲସି ଉଠିଲା। ଏହି ବ୍ୟାଗ୍ ଦୁଇଟି ମୋତେ ଦିଅ, ମୁଁ ନେବି। ଆପଣ କ'ଣ ସତରେ ଆମଠାରୁ ବ୍ୟାଗ୍ କିଣିବେ? ହଁ, ମୁଁ ନିଶ୍ଚୟ କିଣିବି। ଭଲ ଜିନିଷର ଦାମ ସବୁବେଳେ ଥାଏ। ମହିଳା ଜଣକ ଟଙ୍କା ଦେଇ ବ୍ୟାଗ୍ ନେଇ ଚାଲିଗଲେ। ସେଦିନ ପରେ ଧୀରେ ଧୀରେ ଅନ୍ୟ ଲୋକମାନେ ମଧ୍ୟ ସେମାନଙ୍କ ଦୋକାନରେ ଅଟକିବାକୁ ଲାଗିଲେ। ଏହି ବ୍ୟାଗ୍ ଗୁଡ଼ିକ ସତରେ କେତେ ମଜବୁତ ହେଇଛି। ତାହେଲେ ମୁଁ ଦୁଇଟି ବ୍ୟାଗ୍ ନେବି। ମୋ ଝିଅ ଦେଖିଲେ ସତରେ ବହୁତ ଖୁସି ହେବ। ଏମିତି ହାତରେ ତିଆରି ଜିନିଷ ଆଜିକାଲି ବହୁତ କମ୍ ଦେଖିବାକୁ ମିଳୁଛି। କିଛି ଘଣ୍ଟା ମଧ୍ୟରେ ତାଙ୍କର ଅଧାରୁ ଅଧିକ ସାମଗ୍ରୀ ବିକ୍ରି ହୋଇଗଲା। ସନ୍ଧ୍ୟା ପୂର୍ବରୁ ତିନି ଜଣ ଘରକୁ ଫେରିଲେ। ମୀରା, ଆଜି ଆମର ପ୍ରଥମ ଦିନରେ ଏତେ ସାରା ବିକ୍ରି ହେବ ବୋଲି ମୁଁ କେବେ ବି ଭାବିନଥିଲି। ହଁ ରେ ମା, ଏହା ଆମର ପରିଶ୍ରମର ପ୍ରଥମ ଫଳ। ମା, ଏଇଟା ତ କେବଳ ଆରମ୍ଭ। ଆମେ ଆହୁରି ବହୁତ ଭଲ କାମ କରିବୁ। ଆମେ ବହୁତ ପଇସା ରୋଜଗାର କରିବୁ। କିଛି ସପ୍ତାହ ମଧ୍ୟରେ ମୀରାର ବ୍ୟାଗ୍ର ଚାହିଦା ଏତେ ବଢ଼ିଗଲା ଯେ ଦୂର ଦୂରରୁ ଲୋକମାନେ ସେମାନଙ୍କ ଦୋକାନ ଖୋଜିବାକୁ ଆସୁଥିଲେ। କିନ୍ତୁ ଏହି ସଫଳତା ରଘୁନାଥ ସହିପାରୁନଥିଲେ, କାରଣ ତାଙ୍କ ପ୍ଲାଷ୍ଟିକ୍ ବ୍ୟାଗ୍ର ଦୋକାନରେ ଗ୍ରାହକ କମିବାରେ ଲାଗିଲେ। ଏହି ଝିଅଟି ମୋ ପାଖରେ ଦୋକାନ କରି ମୋର ବ୍ୟବସାୟ ନଷ୍ଟ କରୁଛି। ତାକୁ ମୁଁ ଛାଡ଼ିବିନି। ଏମାନଙ୍କୁ କିଛି ଶିକ୍ଷା ଦେବାକୁ ପଡ଼ିବ, ନହେଲେ ହେଇପାରିବ ନାହିଁ। ରଘୁନାଥର ମନରେ ଈର୍ଷାର ଅଗ୍ନି ଜଳି ଉଠିଲା। ଆଗକୁ ସେ କ'ଣ କରିବ ସେ କଥା କେହି ଜାଣିନଥିଲେ। ଏହିପରି ଭାବରେ କିଛି ମାସ ବିତିଗଲା। ଏବେ ମୀରା ଏକ ଦୋକାନ ଖୋଲିଲା। ମୀରାର କପଡ଼ାର ବ୍ୟାଗ୍ ଏବଂ ଘର ସଜାଇବା ସାମଗ୍ରୀ ସାରା ଅଞ୍ଚଳରେ ପ୍ରସିଦ୍ଧ ହୋଇଯାଇଥିଲା। ପ୍ରତିଦିନ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ଦୋକାନରେ ଗ୍ରାହକ ଭିଡ଼ ଲାଗି ରହୁଥିଲା। ଅନ୍ୟପଟେ ରଘୁନାଥର ପ୍ଲାଷ୍ଟିକ୍ ବ୍ୟାଗ୍ ଦୋକାନରେ ଦିନକୁ ଦିନ ଗ୍ରାହକ କମିବାକୁ ଲାଗୁଥିଲେ। ଗୋଟିଏ ଦିନ ଦୋକାନର କର୍ମଚାରୀ ଗୋପାଳ ଦୌଡ଼ି ଦୌଡ଼ି ରଘୁନାଥ ପାଖକୁ ଆସିଲା। ମାଲିକ, ଆଜି ମଧ୍ୟ ଅଧିକାଂଶ ଗ୍ରାହକ ମୀରାର ଦୋକାନକୁ ଯାଇଛନ୍ତି। କ'ଣ ହେଲା?
ସେହି ଝିଅଟି ମୋ ଠାରୁ ଅଧିକ ବ୍ୟବସାୟ କରୁଛି। ଲୋକମାନେ କହୁଛନ୍ତି ତାଙ୍କ ବ୍ୟାଗ୍ ବହୁତ ମଜବୁତ, ସୁନ୍ଦର ଏବଂ ପରିବେଶ ପାଇଁ ଭଲ ମଧ୍ୟ। ରଘୁନାଥର ମୁହଁ ରାଗରେ ଲାଲ ହେଇଗଲା। ପରଦିନ ସେ ସିଧା ମୀରାର ଦୋକାନରେ ପହଞ୍ଚିଗଲା। ତୁ ନିଜକୁ କ'ଣ ଭାବୁଛୁ? ବହୁତ ବଡ଼ ବ୍ୟବସାୟୀ ହେଇଗଲୁ ବୋଧେ? ଆମେ ତ କେବଳ ନିଜର ପରିଶ୍ରମରେ ଜୀବନ ଚଳଉଛୁ। ଅସୁବିଧା ରହିଲା କୋଉଠି? ତୁ ମୋର ଦୋକାନ ପାଖରେ ବ୍ୟବସାୟ କରି କ'ଣ ମୋର କ୍ଷତି କରିବାକୁ ଚାହୁଁଛ? ବଡ଼ ବାପା, ଆମେ କାହାର କ୍ଷତି କରିବାକୁ ଆସିନାହୁଁ। ଲୋକମାନେ ନିଜ ପସନ୍ଦରେ ଜିନିଷ କିଣୁଛନ୍ତି। ଭାଇ, ଏହି ଝିଅକୁ କାହିଁକି ଦୋଷ ଦଉଛନ୍ତି? ସେ ପରିଶ୍ରମ କରିଛି, ଜିନିଷ ବି ଭଲ, ସେଥିପାଇଁ ଆମେ ତାଙ୍କ ଜିନିଷ କିଣୁଛୁ। ଏମାନଙ୍କର ବ୍ୟାଗ୍ ବହୁତ ଭଲ, ସେଇଥିପାଇଁ ତ ସମସ୍ତେ ଏଠାକୁ ଆସୁଛନ୍ତି। ରଘୁନାଥ କିଛି ନ କହି ରାଗରେ ସେଠାରୁ ଚାଲିଗଲା। ଆଉ କିଛି ମାସ ବିତିଗଲା। ମୀରା ଓ ମାଧବୀଙ୍କର ଛୋଟ ବ୍ୟବସାୟ ଏବେ ଏକ ବଡ଼ କାରଖାନାର ରୂପ ନେଇଥିଲା। ଗାଁର ଅନେକ ମହିଳା ସେଠାରେ କାମ ପାଇଥିଲେ। ମାଧବୀ, ସତରେ ଆଜି ତୋ ପାଇଁ କେତେ ମହିଳାଙ୍କ ଘରେ ରୋଜଗାର ହେଉଛି। ତୁ ନିଜେ ଚଳିବା ସହିତ ସମସ୍ତଙ୍କୁ ମଧ୍ୟ ଚଳଉଛୁ। ଏଇଟା ତ ସବୁ ଭଗବାନଙ୍କର କୃପା ଆଉ ମୋ ମୀରାର ପରିଶ୍ରମ। ଏହି ସମୟରେ ମୀରାର କଲେଜରୁ ଖବର ଆସିଲା ଯେ ସେ ଜିଲ୍ଲା ସ୍ତରରେ ପରୀକ୍ଷାରେ ପ୍ରଥମ ହୋଇଛି ଏବଂ ଉଚ୍ଚ ଶିକ୍ଷା ପାଇଁ ସରକାରୀ ଛାତ୍ରବୃତ୍ତି ମଧ୍ୟ ପାଇଛି। ଏକଥା ଶୁଣି ମୀରା ଖୁସିରେ ଦୌଡ଼ି ଦୌଡ଼ି ମାଙ୍କ ପାଖକୁ ଆସିଲା। ମା, ମୋତେ ଛାତ୍ରବୃତ୍ତି ମିଳିଗଲା। ଏବେ ମୋର ଡାକ୍ତର ହେବାର ସ୍ୱପ୍ନ ନିଶ୍ଚୟ ପୂରଣ ହେବ। ଆଜି ତୋର ବାପା ପାଖରେ ଥିଲେ କେତେ ଖୁସି ହେଇଥାନ୍ତେ କହିଲୁ? ଝିଅର ସଫଳତା ଦେଖି ମାଧବୀର ଆଖିରେ ଲୁହ ଆସିଯାଉଥିଲା। ସେହି ସନ୍ଧ୍ୟାରେ କମଳା ଦେବୀ, ରଘୁନାଥ ଓ ଶାନ୍ତି ଲଜ୍ଜାର ସହିତ ମାଧବୀର ଘରକୁ ଆସିଲେ। ମାଧବୀ, ଆମକୁ କ୍ଷମା କରିଦିଅ। ଆମେ ତୁମ ସହିତ ବହୁତ ଅନ୍ୟାୟ କରିଥିଲୁ। ଆମକୁ କ୍ଷମା କର। ମୀରା, ଆମେ ତୋତେ ବୁଝିପାରିଲୁ ନାହିଁ, ହେଲେ ତୁ ଆଜି ଆମ ସମସ୍ତଙ୍କର ଗର୍ବ। ବଡ଼ ବାପା, ଜୀବନରେ ଭୁଲ ସମସ୍ତଙ୍କର ହୁଏ, କିନ୍ତୁ ଭୁଲକୁ ସ୍ୱୀକାର କରିବା ହିଁ ସବୁଠାରୁ ବଡ଼ ସାହସ। ଏହା ଶୁଣି କମଳା ଦେବୀ କାନ୍ଦି ପକାଇଲେ। ମୀରା ମେଡ଼ିକାଲ କଲେଜରେ ପଢ଼ୁଥିଲା। ତାଙ୍କ ବ୍ୟବସାୟ ମଧ୍ୟ ଭଲ ଚାଲୁଥିଲା। ଗାଁର ଅନେକ ମହିଳା ତାଙ୍କ ସହ କାମ କରି ନିଜ ପରିବାର ଚଳଉଥିଲେ। ଗାଁର ଲୋକମାନେ ମୀରାକୁ ସମ୍ମାନର ସହ ଆମ ଗାଁର ଝିଅ ବୋଲି ଡାକୁଥିଲେ। ଗୋଟିଏ ଦିନ ମୀରା ସେହି ପୁରୁଣା ବଡ଼ ଘର ଆଗରେ ଠିଆ ହୋଇ ହସି କହିଲା, ମା, ସେହିଦିନ ଆମକୁ ଏହି ଘରରୁ ବାହାର କରାଯାଇଥିଲା। ଆଜି ମୁଁ ବୁଝିପାରୁଛି ସେହି ଦିନଟା ହିଁ ଆମ ଜୀବନର ସବୁଠାରୁ ବଡ଼ ଆରମ୍ଭ ଥିଲା। ସଫଳତାର ପ୍ରଥମ ପାହାଚ ହେଉଛି ବିଫଳତା। ହଁ ମୀରା, ଯେଉଁମାନେ ନିଜ ଉପରେ ବିଶ୍ୱାସ ରଖନ୍ତି ସେମାନଙ୍କୁ ଦୁନିଆର କୌଣସି ଶକ୍ତି ହରାଇ ପାରେ ନାହିଁ। ଯେତେ ବାଧାବିଘ୍ନ ଆସୁ, ପରିଶ୍ରମ କେବେ ବ୍ୟର୍ଥ ଯାଏନି। ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେଉଥିଲେ। ମା ଓ ଝିଅ ଦୁହେଁ ନିଜ ନୂଆ ଘର ଆଡ଼କୁ ଚାଲିଗଲେ। ସେମାନଙ୍କ ମୁହଁରେ ସଂଘର୍ଷର ନୁହେଁ, ବରଂ ବିଜୟର ହସ ଥିଲା। ପରିଶ୍ରମ, ଶିକ୍ଷା ଓ ଆତ୍ମବିଶ୍ୱାସ ଥିଲେ ଯେକୌଣସି କଷ୍ଟକୁ ମଧ୍ୟ ଜିତି ହେବ।